ଟପିବାକୁ ଯାଉଛି ଓଡ଼ିଶା। ଏବେ ଓଡ଼ିଶାରେ ମଧ୍ୟ ପିନ୍ଧାଯିବ ମାସ୍କ। ଦିନକୁ ଦିନ ଖରାପ ହେବାରେ ଲାଗିଲାଣି ଓଡ଼ିଶାର ବାୟୁ। ସହରବାସୀ ଯେତିକି ଅମ୍ଳଜାନ ନେଉନାହାନ୍ତି, ତାଠାରୁ ଅଧିକ sulphur dioxide, nitrogen dioxide, carbon monoxide, carbon dioxide ଓ ବିଷାକ୍ତ ଧୂଳିକଣାକୁ ଶରୀର ଭିତରକୁ ନେଉଛନ୍ତି। ଏହାଦ୍ୱାରା ହୃଦଘାତ, ଶ୍ୱାସକ୍ରିୟା ଜନିତ ରୋଗ, ଫୁସଫୁସ କର୍କଟ, ଯକ୍ଷ୍ମା, ଆସ୍ମା ପରି ରୋଗ ବ୍ୟାପିବାର ଆଶଙ୍କା ପ୍ରକାଶ ପାଉଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ବାୟୁମାନ ସୂଚକାଙ୍କ ଯେତିକି ଥିଲା, ତାଠାରୁ ଢେର ଅଧିକ ଓଡ଼ିଶାର ସାତଟି ସହରରେ ରହିଥିଲା। ଓଡ଼ିଶାର ବ୍ୟାସନଗରରେ ଏକ୍ୟୁଆଇ 262, ଭୁବନେଶ୍ୱରରେ 228, କଟକରେ 217, ତାଳଚେରରେ 216 ଓ ବାଲେଶ୍ୱରରେ 100 ଓ ବାଲେଶ୍ୱରରେ 214 ରହିଥିଲା। ଅନୁଗୁଳ ଓ ବାରିପଦା ସହରର ବାୟୁ ମଧ୍ୟମ ଧରଣର ପ୍ରଦୂଷିତ ହେବା ସହ ଏକ୍ୟୁଆଇ ମାତ୍ରା ଯଥାକ୍ରମେ 193 ଓ 185 ଥିଲା। ସେପଟେ ରାଉରକେଲା ସହରର ବାୟୁ ମଧ୍ୟମ ଧରଣର ପ୍ରଦୂଷିତ ହେବା ସହ PM10 ମାତ୍ରା 109 ଏବଂ କେଉଁଝରର PM10 ମାତ୍ରା 102ରେ ପହଞ୍ଚିଛି। ସପ୍ତାହକ ପୂର୍ବରୁ ଓଡ଼ିଶାର ସମସ୍ତ ସହରର ବାୟୁର ପ୍ରଦୂଷଣ ମାତ୍ରା ଭଲ ନହେଲେ ସନ୍ତୋଷଜନକ ସ୍ତରରେ ଥିଲା। ବର୍ତ୍ତମାନ ପ୍ରଦୂଷିତ ଓଡ଼ିଶାର ସହରଗୁଡ଼ିକର ସ୍ଥିତି ଦେଖିଲେ ବାୟୁମଣ୍ଡଳର ଛୋଟ ଧୂଳିକଣାର ମାତ୍ରା ସବୁଠାରୁ ଅଧିକ ରହିଛି। ଯେଉଁ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ସେଠାକାର ବାୟୁ ଅଧିକ ପ୍ରଦୂଷିତ ହେଉଥିବା ନଜରକୁ ଆସିଛି। ନିର୍ମାଣାଧୀନ କୋଠା, ରାସ୍ତା ପାର୍ଶ୍ୱରେ ଅଳିଆ ଆବର୍ଜନା ପଡ଼ିବା ଓ ବାଲି ଜମା ହେବା ଦ୍ୱାରା ସେଥିରୁ ନିର୍ଗତ ହେଉଥିବା ଧୂଳିକଣା ସହରକୁ ଅଧିକ ପ୍ରଦୂଷିତ କରୁଛି। ଅଧିକାଂଶ ସ୍ଥାନରେ ରାସ୍ତା କାମ ହେଉଥିଲେ ମଧ୍ୟ ପାଣି ପକାଯାଉ ନଥିବାରୁ ଗାଡ଼ି ଚାଲିବା ଦ୍ୱାରା ସେଥିରୁ ଉଡ଼ୁଥିବା ଧୂଳିକଣା ପ୍ରଦୂଷଣର ଅନ୍ୟତମ କାରଣ। ବର୍ଷା ପରବର୍ତ୍ତୀ ସମୟରେ ଏବେ ଘନ କୁହୁଡ଼ି ସାଙ୍ଗକୁ ପବନର ବେଗ ମନ୍ଥର ଓ ବାୟୁରେ ଆର୍ଦ୍ରତା ରହିଥିବାରୁ ପ୍ରଦୂଷଣ ମାତ୍ରା ବଢ଼ୁଥିବା ମତପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ସାଧାରଣ ବାୟୁର ଏକ୍ୟୁଆଇ 50 କିମ୍ବା ତାଠାରୁ ତଳକୁ ରହିଲେ ଭଲ ବୋଲି ବିବେଚନା କରାଯାଏ। ସେହିପରି ସୂଚକାଙ୍କ 50ରୁ 100 ମଧ୍ୟରେ ରହିଲେ ସନ୍ତୋଷଜନକ, 101ରୁ 200 ମଧ୍ୟରେ ରହିଲେ ମଧ୍ୟମ ଧରଣର, 201ରୁ 300 ଭିତରେ ରହିଲେ ଖରାପ ଓ 301ରୁ 400 ମଧ୍ୟରେ ରହିଲେ ଅତି ଖରାପ ବୋଲି ଧରାଯାଏ। ତେବେ ଯଦି ଗଛ ନ ଲଗାଯାଏ, ତାହେଲେ ଏହା ଆଗକୁ ଯାଇ ଅନେକ ସମସ୍ୟା ପାଲଟିବ। ତେଣୁ ଆମମାନଙ୍କୁ ଏବେଠୁ ସତର୍କ ରହି ନିଜ ଭବିଷ୍ୟତ ସହ ଆଗାମୀ ଦିନକୁ ସଜାଡ଼ିବାକୁ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।